ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଓହ୍ଲାଇ ଆସିଛନ୍ତି ବିଶ୍ୱର ଆରାଧ୍ୟ ଦେବତା। ପୁରୀରେ ମହାବାହୁଙ୍କ ଏହି ଲୀଳାଖେଳା ଦେଖିବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କେବଳ ମୂଳପୀଠ ଶ୍ରୀକ୍ଷେତ୍ର ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ବି ଓଡ଼ିଆ ଅସ୍ମିତାର ଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ଚାଲିଛି ସ୍ନାନ ଯାତ୍ରା। ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କୋରାପୁଟ, ସବୁଠି 108 ଗରା ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ଘଣ୍ଟ ଘଣ୍ଟା, ଖୋଳତାଳ, ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି। ତାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଜନସମାଗମ ହୋଇଛି। ରତ୍ନ ସିଂହାସନ ପରିତ୍ୟାଗ କରି ସ୍ନାନ ମଣ୍ଡପରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ଯେତେବେଳେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରନ୍ତି ସେମାନଙ୍କର ଜନ୍ମ ଜନ୍ମାନ୍ତରର ଯେଉଁ ପାପ ନଷ୍ଟ ହୋଇଯାଏ। ବହୁତ ଖୁସି ଲାଗୁଛି, ବହୁତ ଭଗବାନଙ୍କଠାରୁ ବଡ଼ କେହି ନାହିଁ। ହୃଦୟରେ ସବୁବେଳେ ତାଙ୍କୁ ଚିନ୍ତା କରିବା ଦରକାର, ତାଙ୍କୁ ଭକ୍ତି କରିବା ଦରକାର। ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରରେ ବି ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ମହାବାହୁ। ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ବିରାଜିତ ବଡ଼ ଠାକୁର ପ୍ରଭୁ ବଳଦେବଜୀଉଙ୍କର ସ୍ନାନ ଉତ୍ସବ ପାଳିତ ହୋଇଯାଇଛି। ଅପରାହ୍ନରେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ 108 କଳସୀରେ ସୁବାସିତ ଜଳ ଦ୍ୱାରା ମହାସ୍ନାନ କରାଯାଇଛି। ଆଜି ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଡୋରି ଫିଟା ନୀତି କାର୍ଯ୍ୟ ସମ୍ପନ୍ନ ପରେ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପହଣ୍ଡି କାର୍ଯ୍ୟର ଅଗ୍ରଭାଗ ନେଇଥିଲେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଦେବ ଠାକୁର ବଳଦେବଜୀ ମହାପ୍ରଭୁ ଓ ଆମର ମଝିରେ ଆମ ମା ଚାନ୍ଦମୁଖୀ ମା ସୁଭଦ୍ରା ଜଗତରନାଥ ଜଗନ୍ନାଥ ଧାଡ଼ି ପହଣ୍ଡିରେ ଆସିଲା ପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତି ନୀତି ସମ୍ପନ୍ନ ହୋଇଥିଲା। ପରେ ପରେ ନୀତିସ୍ନାନ ଏବଂ ଏହା ପରେ ପରେ ସହସ୍ର କୁମ୍ଭ ଅଭିଷେକ ଯେଉଁ ସ୍ୱତନ୍ତ୍ର ସ୍ନାନ ନୀତି ମହାପ୍ରଭୁଙ୍କ ଅନୁଷ୍ଠିତ ହୁଏ, ଏଠାରେ ମଧ୍ୟ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହି ଅବସରରେ ହରଭଙ୍ଗା ବ୍ଲକସ୍ଥିତ ଠିଡିକାଜୋର ଶ୍ରୀ ପୁରୁଷୋତ୍ତମ ଦେବ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ଗଜାନନ ବେଶ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜଗତରନାଥ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ସୁବର୍ଣ୍ଣପୁର ଜିଲ୍ଲାର ପାତାଳି ଶ୍ରୀକ୍ଷେତ୍ରରେ ରୀତିନୀତି ଅନୁସାରେ ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଏହି ସ୍ନାନଯାତ୍ରା ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତ ଓ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି। ସେପରି ରାୟଗଡ଼ାସ୍ଥିତ ଶରଧା ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁ ଖୋଲା ଆକାଶ ତଳେ ସ୍ନାନ ମଣ୍ଡପରେ ଦର୍ଶନ ଦେଉଛନ୍ତି। ବହୁତ ଲୋକ ଆସିଛନ୍ତି, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ସମସ୍ତେ ଠାକୁରଙ୍କ ଦର୍ଶନ ପାଇଁ। ଆଉ ଚାରିଆଡ଼େ ଖୁସିର ପରିବେଶ ଅଛି, ମୁଁ ଦର୍ଶନ ପାଇକି ବହୁତ ଖୁସି ଠାକୁରଙ୍କୁ। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ନୀତି ସମ୍ପନ୍ନ ହୋଇଛି। ଠାକୁରମାନଙ୍କ ନୀତିକାନ୍ତି ପରେ 108 ଗରା ପାଣିରେ କରାଯାଇଥିଲା ମହାସ୍ନାନ। ଘଣ୍ଟ ଘଣ୍ଟା, ଖୋଳତାଳ, ହରିବୋଲ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ପହଣ୍ଡି ହେଲା, ପହଣ୍ଡି ପରେ ଏଠି ପୂଜା ହୋଇକି ଠାକୁରଙ୍କୁ ସ୍ନାନ କରାଇଲେ। ଆଉ ପୁରୀରେ ଆମର ଯେମିତି ନୀତିକାନ୍ତି ହୁଏ, ଏଠି ବି ଆମର ଜଗନ୍ନାଥ ମନ୍ଦିର ଅନୁଗୁଳରେ ବି ସେଇଭଳିଆ ନୀତିକାନ୍ତି ପୁରା ସବୁ ହୁଏ। ଠାକୁରଙ୍କର ଅନୁମତି ଯେତିକି ଦେଖିଲୁ, ଗାଧୁଆ ପାଧୁଆ ସବୁ କଲେ, ସମସ୍ତଙ୍କୁ ଦେଖିଲୁ, ସଂସାର ସୁସ୍ଥ କରନ୍ତୁ ବୋଲି ତାଙ୍କୁ ଏତିକି ମାନସିକ କଲୁ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ନୂଆଦିଲ୍ଲୀସ୍ଥିତ ହଚ୍ଖାସ୍ ଜଗନ୍ନାଥ ମନ୍ଦିରରେ ବଡ଼ ଠାକୁରଙ୍କର ସ୍ନାନଯାତ୍ରା ନୀତି ସମ୍ପନ୍ନ ହୋଇଛି। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।